ଶ୍ରୋତାବନ୍ଧୁ, ରେଡିଓ ସ୍ମାଇଲ୍ 90.8 ଏଫଏମ୍ ରେ ଆସନ୍ତୁ ଶୁଣିବା ପଣା ସଂକ୍ରାନ୍ତି ଉପରେ ଏକ ବ୍ୟଙ୍ଗ କବିତା। ଏହି କବିତାକୁ ଆବୃତ୍ତି କରିବେ ଡକ୍ଟର ଜୟ ସିନ୍ଧୁ ପରିଡ଼ା। ପଣା ସଂକ୍ରାନ୍ତି ପାଇଁ ମୋର କବିତା। ସକାଳ ପାହିଲା, ସୂରୁଜ ଉଇଁଲା, ନିଦରୁ କୁନା ଉଠିଲା। ବୋଉ ପାଶେ ଆସି ଅଳିକରେ ବସି ପଣା ପିଇବାକୁ ଯିବାକୁ ପିଲା। ବୋଉଲ ବୋଉ, ଜାଣିଥା ଗୋଟିଏ କଥା, ସଂକ୍ରାନ୍ତି ଫକ୍ରାନ୍ତି କିଛି ଲୋଡ଼ା ନାହିଁ, ଇଲେକ୍ସନ ପାଇଁ ଘୁରୁଛି ମଥା। ଶୁଣଲ ବୋଉ, ଯାଉଛି ବଜାର, ଆଣିବି ଚିକେନ ମଟନ, ଭଲ କରି ଆଜି ରୋଷେଇ କରିବୁ, ପାଳିବା ହେପି ନ୍ୟୁ ଇୟର। ଶୁଣୁଲ ପୁଅ, କି କଥା କହୁ, ମାଡୁ ନାହିଁ ତତେ ଡର? ସଂକ୍ରାନ୍ତିରେ ଆଜି ଆମିଷ କରିବି, ଏକି ବାୟା ବୁଦ୍ଧି ତୋର? ଦରକାର ନାହିଁ ଯିବା ବଜାର, ବସିଥା ତୁଇ ଘର, ସଅଳ ଫେରିବି ପଣା ଆଣିକରି, ଯାଉଅଛି ମୁହିଁ ମନ୍ଦିର। ବୋଉ ଚାଲିଗଲା ମନ୍ଦିର, ପୁଅକୁ ଆଉ କି ସମ୍ଭାଳି ହେଉଛି? ମନେ ପଡୁଅଛି କଥା କାଲିର, ଯାଇଥିଲା ପରା ବିୟର ପାର୍ଲର। ବାହାରିଲା ସେଠୁ ବଜାର, ବଜାର ଯାକର ପଣା ଫ୍ରି ଆଜି, ଭାଙ୍ଗରେ ଭାସୁଛି ପୁରା ସହର। କଦଳୀ ନଡିଆ ବେଲ ସାଙ୍ଗକୁ ସେ ପଡିଛି ନେଳିଆ ଗୁଳି, ଭାଙ୍ଗର ରଙ୍ଗରେ ରଙ୍ଗା ପଡିଅଛି ଟୋକା ସଙ୍ଗେ ବୁଢା ବୁଢୀ। ମା ଯାଇଥିଲେ ମନ୍ଦିର, ମନ୍ଦିରରେ ଆଜି ସ୍ପେସିଆଲ ଭାଙ୍ଗ ପିଉଛନ୍ତି କୁଆଡେ ଭୋଳା ଶଙ୍କର। ଇଲେକ୍ସନ ବାଲା ଦେଉଛନ୍ତି ପଣା, ପଡିଅଛି ଭାଙ୍ଗ ବିୟର, କୁନା ମାରିଦେଲା ବିୟର। ଦିନ ଯାକ ପୁଅ ଗାଡିରେ ବସିଲା, ଆରମ୍ଭିଲା ଭୋଟ ପ୍ରଚାର। ସାରାଦିନ ହାତ ଚକ ଫୁଲ ଶଙ୍ଖ, କଥା ଶୁଣି ଶୁଣି ସନ୍ଧ୍ୟାରେ ଦାଣ୍ଡରେ ହାଜର। ମଦର ନିଶାରେ ପୁଅର ଆଉ କି ରହୁଛି କାହାରି ନଜର? ଭୁଲିଅଛି ଘର ବାହାର, ଦାଣ୍ଡଟାକୁ ଭାବି ବେଲେଟ ପେପର ନିର୍ଦ୍ଧୁମ ମାରିଲା ମୋହର। ଏକି ଦଶା ହେଲା କୁନାର, ବହୁ ଅଛି ରକ୍ତ ଧାର ଧାର, 5କୁ କରିଛି 15, 7କୁ କରିଛି 17। ପଣା ସଂକ୍ରାନ୍ତିରେ ପଣା ଛାଡି ପୁଅ ପିଇଅଛି ପରା ବିୟର, ନହବେ କି ଦଶା କାହାର? ଦୋଷ ଅବା ଏଠି କାହାର? ଦୋଷ କଥା ତୁମେ ପଛେ ଭାବୁଥିବ, ଡାକି ଆଣ ଯାଇ ଡାକ୍ତର। ବାପା ଗଲେ ଯାଇ ଡାକ୍ତର, କି କଥା କହିବ ଏ ଯୁଗର? ପଣା ସଂକ୍ରାନ୍ତିରେ ପଣା ପିଇବାକୁ ଭାଙ୍ଗୁଆ ଡାକ୍ତର ଯାଇଛି ଘର, ଭାଙ୍ଗୁଆ ଡାକ୍ତର ଯାଇଛି ଘର।